धर्य धर अरे किछ हो गाँ करण परा मु अच्छी अरे तू कहीं व्यस्त हो मुकुंदा कही सका सका चली आसवे एपर्त देखा ना कौन कर अरे साम टे उठल बापा कौन कर गोबर पा छिंची दी दिन आस दि घड़ी है छिंचु जे मुझे छिंचु ये व्यस्त कहीं मुकुंदा कथा कौन कह बो सपनी घर सब उपास बस एडे स्वार्थी निज कथा छड़ा आउ का कथा भावनी कहिलु ए सपनी रो घरटा कोन पूरा पूरी पड़ी जाई छी बहु बावरी साईंगर घर कोन कह कुड़िया बसा उठा करिया पई बखुरिए घरटे हां हां दांड पिंडा को ताटी घेरे हांडी साळ पई चालियाटे बाहर करची अच्छा अच्छा तापा को लागि छेली मानकर गुहाळ ए खरा दिने पड़िया पई केत समय लागिवो कुटा खंडे भी पाइबोनी हां हां
ସବୁଠୁ ବଡ କଥା ହେଲା ତା ଘରକୁ ଲାଗି ରାଧୁ ଆଉ ମକରାର ଘର, ସେଇଟା ବି ପଡି ଯାଇଛି। ସେମାନେ ତ ହେଲେ କିଛି କିଛି ପାଇବେ, ଏମାନେ କିଛି ପାଇବେନି। ଜୁହାର ସାନ୍ତେ, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ, ମୁଁ ଥାଉ ଥାଉ ଆପଣ କଣ କରିବେ? କଣ କରିମି ସାନ୍ତେ, କେମିତି ଆସିଥାନ୍ତି ଯେ ଖଳା ବାଡ଼ିରେ ଧାନ ଗୁଡାକ ଗମିଗଲାଣି, ସେଇଥିପାଇଁ ପାରା ରାତି ପାହାନ୍ତରୁ ଉଠି ବଳଦ ଦୁଇଟାଙ୍କୁ ଜୋଚି ବେଙ୍ଗଳା ପକଉଥିନି। ଆରେ ତୋର ମନେ ଅଛି କି ନାହିଁ ସପନୀ ଘର ଉପାସରେ ଥିବେ? ଆଜ୍ଞା ସାନ୍ତେ, ସେଇଥିପାଇଁ ପାରା ସଳ ସଳ ଭୋର ପାହାନ୍ତରୁ କାମ ଦାମ ସାରିକି ମୁଁ ଆପଣଙ୍କ କତିକି ଚାଲି ଆଇନି। ଚାଲ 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 ସାନ୍ତେ। ବପାଲୋ କି ଅର୍ଜୁନ, ବାପା ବାପା ଆଲୋ ପୋଡ଼ା, ମୁଁ ଏଇ ପଛରୁ କଣ ଡାକୁଛୁ? କଣ ହେଲା ମା? ବାପା ମୁଁ ତମ ସାଙ୍ଗରେ ଯାଇଥାନ୍ତି। ସେଇଠି ଯାତ୍ରା ହଉଛି ନା, ସେଇଥିପାଇଁ ହକ ହକ ହଉଛି ଯିବା ପାଇଁ। ତୁ ଚୁପ କର, ମୁଁ ତତେ କିଛି କହୁଛି। ବାପା ମୁଁ ଯିବି, ମୁଁ ଯିବି, ମୁଁ ଯିବି ବାପା। ଆରେ ତୁ ଅଯଥାରେ କାହିଁକି ଯିବୁ? ନାଇଁ ମୁଁ ଘର ପୋଡ଼ି କେବେ ଦେଖିନି ବାପା, ମୁଁ ଯିବି, ମୁଁ ଯିବି। ନ ଦେଖିଲା ଲୋକ ଦେଖ ନା, କଇଁଚ କାଢ଼ିଛି ବେକ। ଯଦି ସାନ ଦେଇ ଏତେ ଜିଗର କରୁଛନ୍ତି ଚାଲୁନାହାନ୍ତି, ଆମେ ତ ମୁଣ୍ଡରେ ବସେଇଥା, ପର ଘରକୁ ଗଲେ ନା ପକେଇବ। ଭୋକ ଗଲାଣି ଦେଖୁଛୁ ତ, ଘର ଦ୍ୱାର ଜଳି ପୋଡ଼ି ସବୁ ପାଉଁଶ ହେଇଗଲାଣି, କଣ ଅଛି ତ ଖାଇବା ଆଣି ତତେ ଦେବି? ଆରେ ଚୁପ କର, ଖାଲି କେ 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 ହଉଛି କି ଛୁଆ? କାହିଁକି କାହିଁକି ସେ ଛୁଆଟାକୁ କଣ ଦଉଛୁ, କାହିଁ କଣ ଦଉଛୁ ବା? ସବୁ ତ ନିଆଁ ଲାଗିଗଲା, ସବୁ ତ ନିଆଁ ଖାଇଗଲା, ଆମକୁ ଖାଇ ଯାଇଥାନ୍ତେ ବୋଲା। ହ୍ୟାଲୋ ହେ, ହ୍ୟାଲୋ ହେ, ଆମର କଣ ଖାଲି ଜଳି ଯାଇଛି? ଦେଖେ ହଗୁରାର ଜଳି ଯାଇଛି, ଦେଖେ ବୋଇତାର ଜଳି ଯାଇଛି, ସବୁ ଜଳି ପଡି ପାଉଁଶ ହେଇଯାଇଛି। କାହାକୁ କହିବା, କେବଳ ଆମ ପଟେ କପାଳ। ଆରେ କାଲି ପୁରା ନିଜ ଆଗରେ ମୁଁ ସବୁ ଦେଖିଛି ରେ, ତୁ ବ୍ୟସ୍ତ ହନି। ହରେ ରଘୁ ଆଉ ଧନିଆ କୁଆଡେ ଗଲେ? ଦେଖୁଛି ସାନ୍ତେ, ଦେଖ ଚାଉଳ ଚୁଡ଼ା ମୁଢ଼ି ଆଣିଛି, ଯେତିକି ଆଣିଛି ସେତିକିରେ ଚଳ। ମୁଁ ତ ଆଉ ଜମିଦାର ନୁହେଁ ଯେ ଅମାର ଅମାର ଚାଉଳ ବସ୍ତା ମୋ ଘରେ ଥିବ। ବର୍ତ୍ତମାନ ମୁଁ ଯେତିକି ଆଣିଛି ତମେ ସାଇଟା ସାରା ଚଳ। ମୁଁ ଜମିଦାର ଘରକୁ ବାତିନି ପଠେଇଛି, ସେ ଯଦି ଦୟା କରିବେ ସବୁ ସବୁ ଠିକ ହେଇଯିବ। ଆଜ୍ଞା ଆଜ୍ଞା, ଜମିଦାର ଯୋଉ ପ୍ରକାରର ଲୋକ ସିଏ କଣ ଆମମାନଙ୍କର ଦୁଃଖ ବୁଝିବେ? ଆଜ୍ଞା ତମମାନଙ୍କର ଦୁଃଖ ନ ବୁଝିଲେ ମୁଁ ଆଉ କଣ କରିପାରିବି? କରଣ ଚାକିରି କରିଛି, ଦୁଇ ଖଣ୍ଡ ଜମି ଦେଇଛନ୍ତି ଚଷିବା ପାଇଁ, ବର୍ଷକରେ ଚାଉଳ ଡାଲି ମୁଣ୍ଡାମୁଣ୍ଡି ହେଇଯାଏ। ତମେ ଗୋଟେ କାମ କର, ଧାନ ଅମଳ ହେବା ପର୍ଯ୍ୟନ୍ତ ମୂଲିଆ କାମ କରି ଚଳ। ଆରେ ତାକୁ ଏମିତି ଗୁଡ଼େଇ କାହିଁ ରଖିଛୁ? ଆରେ ସୋନିଆ କେମିତି ହେଲା? ନିଆଁ ଜଳୁଥିବା ସମୟରେ ଇଏ ପିଲାଟି କଥା ସମସ୍ତେ ଭୁଲି ଯାଇଛନ୍ତି। ଆମେ ସବୁ ଜିନିଷପତ୍ର କଢାକଢି କରୁଥିଲୁ, ଯେତେବେଳେ ଜାଣିଲୁ ପିଲାଟି ଘରେ ରହିଯାଇଛି, ତାପରେ ତାକୁ ଘର ଭିତରୁ ଉଦ୍ଧାର କଲୁ, ଦେଖିଲା ବେଳକୁ ଆଜ୍ଞା ଇଏ ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି। ଆ
আরে বল বল ভাইকে অনেইছ কোন তাকু বই দেবা কোন বন্দোবস্ত কর সবু ভগবান কো ইচ্ছা শান্তি তা ভাগ্যরে যাহা থব না চুপ কর আরে সপনি তুইয়াকু বই দেবা কো নেই যা ও দেখুছ কোন শান্তি আরে রেবো রেবো দেই আরে রেবো দেই মো ঝরে কোন হলা আরে কোন হলা আরে মো ঝকু নেই চল উঠা উঠা কোন আরে এই পানি আনো মতে খাইবাকু দে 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 চমকিলু কী না কিছু না কেতে থর মনা করুছি সে জায়গা কু যা না অমানিয়া হইকি গলু সেইটু মূর্ছা হইকি ফেরিলু যে এই চেতা ফেরিয়া কু ঘড়িয়ে লাগুছি একা থরে কে চমকি উঠি পড়িলু ল এই ঝিওটা কু নেই মু কোন করিবি ল আরে কুয়াড়ে গল পানি গ্লাসে আন যাচ্ছি যাচ্ছি খাইবা দৌছ পানি দাপ ভুলে যাচ্ছ রেবতী কুয়াড়ে গলা কাই দেখা যাওনি শোইছি পরা কোন হলা এতে বেড় হলানি নিদ ভাঙুনি বউ কউতিলে কালি রাতি সারা কোড়ে হাউড়ি খাইকি উঠুতিলা বউ তাকু রাতি সারা কোলে ধরি বসতিলে ঝিওটাকু পোড়া জড়া জায়গাকু ননাইতিলে ভালো হইতান্তা অমানি আহি গেলা মূর্ছা ফেরিয়া পাই এতে সময় লাগিলা ফের রাতি সারা চমকুতিলা বউ কোড়ে গলা ভোর উঠি কোড়ে যাইছিলে পুনি টিকে আগুর আসি আড়সাড় কোন খোঁজুছিলে ফেরে তাটিয়া গোটে ধরি কোড়ে যাইছেন তো জনা আদায় করা বাহারি আসলা বেড়ে ডেরি যাইপরে মতো কেউ অপেক্ষা করবনি হল ও যা খরা হচ্ছি আজ গোড় পড়ে যাব কটক চপল হলে আনি এই ঘরে রাখি কুয়াড়ে গলা না এটি নাই তো কুয়াড়ে গেল ও আচ্ছা এইটি আছে মিলি গলা পটি যাইছি কি কাটিলা মূষা কাটিলা কোণ মো শুনছ রেব বউ আরে কুয়াড়ে গল কোণ কৌছ কোণ হেলা আরে ভিতর কু আসুন দেখল দেখল দেখ নয়া চপল হলে আনিলি দিনে দিন দিন পিঞ্চি কি নাই কি কাটি দিয়েছি মু তাকু এবে কোণ করিবি আউ কি করিব কাম গালো করিবে
ତମର କିଏ କାଟିଲେ କଣ କଲେ ମୁଁ ତାକୁ ଏବେ କଣ କରିବି? ଆଚ୍ଛା କଥା, ତମେ କରିବନି ତ କଣ ଗାଁ ଲୋକ କରିବେ? ମାଲା, ମୁଁ କଣ କେବେ ତମେ ଶିରସ୍ତା ଘର ଭିତରକୁ ଆସେ? ତମର ତ ଏଠି ଗାଁଟା ସାରା ଲୋକ ହାଉ ଯାଉ, ମୋ ଭୁଆସନଟା ଟିକେ କଣ କରିବା? ଏବେ ମୁଁ କଣ କରିବି? ଗାଁ ସାରା ବୁଲି ବୁଲି ଖଜଣା ଆଦାୟ କରିବି? କେତେ ଜଣ ଲୋକ ଖଜଣା ଦେଇଛନ୍ତି ଆଉ ପାଉଦିନ ପାଇଁ ଆସୁନାହାନ୍ତି କି ନଉନାହାନ୍ତି? ଗୌଡ଼ ସାୟାଙ୍କର ସେଆଡ଼କୁ ନିଘା ନାହିଁ, ଖଜଣା ଦେଇଦେଲେ ବାସ୍। ବିଭୁ ମହାକୁଡ଼ 15 ଦିନ ହେଲାଣି ଖଜଣା ଦେଇଛି, ପାଉତି ନେବା ପାଇଁ ଆସୁନି। ପାଉତି ଧରେଇ ନଦେଲେ ଜଗନ୍ନାଥଙ୍କ ପାଖରେ ଦେରା ହେବିନି। ମଲ୍ଲା ବି ଯାଉ ନା, ତମେ ଏବେ କୋଉ ସେ ଚଟିଟା ପିନ୍ଧି ସବୁବେଳେ ଯାଉଥିଲ, କେତେବେଳେ କେମିତି ଦିନ ଅଧେ ପିନ୍ଧି ଦଉଥିଲ, ଆଜି ଏବେ ନ ପିନ୍ଧିଲେ କଣ କିଛି ଅସୁବିଧା ହେଇଯିବ? ବାହାରର ଟାଣ ଘର ଦେଖୁଛ, ଗହିରି ବାଲି ତାତିକି ନିଆଁ ହେଇଯାଇଥିବ, ଘରେ ଦିଟା ମାଇପି ଅଛ, କୌଣସି ଠିକୁ ନିଘା ନାହିଁ। କଣ ହେଇଛି କି ରେ ଶ୍ୟାମ, ବୋଉଟା ଉପରେ କାହିଁକି ଏମିତି ପାଟି କରୁଛୁ? ପାଟି କଣିବି ତ ଆଉ କଣ କରିବି? ବର୍ଷକ ତଳେ ହଳେ ଚପଲ କଟକରୁ ଆଣିଥିଲି, ଦେଖିଲା ବେଳକୁ ଚମଡ଼ା ଖଣ୍ଡେ କିଏ କାଟିକି ନେଇଯାଇଛି, ଖରାରେ ଯିବି କେମିତି? ଆରେ ସେ ଖଣ୍ଡ କୁଆଡେ ଗଲା ମତେ ପଚାରିଲୁନି? କହୁନୁ କୁଆଡେ ଗଲା। ମୁଁ ଆଜି ସକାଳୁ ସେ ଖଣ୍ଡଟା କାଟି ନେଇଯାଇଛି। କଣ ହେଲା, କାଟି ନେଇଗଲୁ? ମତେ ନ କହିକି କାଟି ନେଇଗଲୁ? ଗେଲା କରିକି ଝିଅକୁ ତ ଧରିକି ସେ ଘର ପୋଡ଼ି ଦେଖିବାକୁ ନେଇ ଯାଇଥିଲି, ରାତି ସାରା ସେ ଖାଲି ଛଟପଟ ଛଟପଟ ହଉଛି ଆଉ ଚମକୁଛି। ବଡ଼ି ଭୋରରୁ ମୁଁ ଉଠି ଅପର୍ତ୍ତି ଗୁଣିଆ ପାଖକୁ ମୁଁ ଯାଇଥିଲି, ସେ କହିଲା ଯା ଖଣ୍ଡେ ଚମଡ଼ା ଆଉ ଗାଡ଼ିଆରୁ ଟିକେ ତାଟିଆଏ ପାଣି ନେଇ ଆସିବୁ, ମୁଁ ମନ୍ତ୍ରେଇ ଦେବି, ହେଇ ଦେଖୁନୁ ଏଇ କାଟ ପାଣି ଆଣିଛି ଆଉ ଲାଲି ସୂତାରେ ମୁଁ ଏ ଚମଡ଼ା ଖଣ୍ଡିକ ଗୁନ୍ଥିକି ନେଇ ଆସିଛି। ହେ ଭଗବାନ, ଚମଡ଼ା ଖଣ୍ଡଙ୍କ ପାଇଁ ତୁ ମୋ ନୂଆ ଚପଲଟା କାଟିଦେଲୁ? ଆରେ ତୋ ଝିଅ ଆଗ ନା ଏ ଚପଲଟା ଆଗ, ହଁ ମୁଁ ଯାଏ ମୋର କେତେ କାମ ଅଛି, ଘୁଞ୍ଚିଲୁ ଟିକେ। ଏତେ ଖରାରେ ଯିବା ଦରକାର ନାହିଁ ମୋ। ତମେ ଚାକିରି କଥା କଣ ବୁଝିବ କହିଲ? 7 ଦିନ ଭିତରେ ଜମିଦାରଙ୍କ ପାଖରେ ଯଦି ଖଜଣା ପଇଠ ନ ହୁଏ ତାହେଲେ ଗାଁ କରଣ ହବା ଛାଡ଼ିଯିବ। ସେଇଟା ଗୋଟେ ମଣିଷ ଖିଆ ବାଘ, କାହା ମୁହଁକୁ ଅନେଇବନି। ଧର ଆଜି ଗୋଡ଼ରେ ଫଟକା ହବା ସାର। ଦାସ ଝିଅ, ଏ ଦାସ ଝିଅ, ହଁ ଆଲୋ ଦାସ ଝିଅ, ଲ ମଲା କୁଆଡ଼େ ସବୁ ଗଲ, ହେଲୋ ଦାସ ଝିଅ, ଏ ଶୁଣୁନୁ କିଲ। ହଁ ବୋଉ, କଣ କହୁଛ? ଆ ଏଠିକି ଆ। କଣ କି? ପିଢ଼ାଟିଏ, ବାଲ୍ଟିଏ ପାଣି, ଗାମୁଛା ଆଉ ଛାଞ୍ଚୁଣିଟିଏ ନେଇକି ଆ। କଣ ପାଇଁ? ଓହୋ, ତତେ କେମିତି ବୁଝେଇବି ଲୋ, ଯା ନେଇକି ଆ। ଆଲୋ ରେବ, ରେବ ଲୋ, କଣ ହେଲା? ଆଲୋ ବୋଡ଼ା ମୋହି, କୁଆଡ଼େ ଗଲୁ ଲୋ? ମୁଁ ଠାକୁରଙ୍କ ପାଇଁ ମାଳ ଗୁନ୍ଥୁଛି। ଆଲୋ ମାଳ ଗୁନ୍ଥିବୁ ପଛରେ, ଆଗ ଏଇଠି ଆ। ଏ ଖେଣ୍ଟି ମୁଡ଼ି କିଛି କରେଇ ଦେବନି। ବୋଉ ନିଅ, ଯାହା ଯାହା କହିଥିଲେ ସବୁ ନେଇ ଆସିଛି, ହେଲେ ଆକୁ ସବୁ ନେଇ କଣ କରିବ? ଯା ପାଣି ବାଲ୍ଟିଏ କାଢ। ହଉ କଣ ହେଲା? ଏଠିକି ଆସୁନୁ। କାଇଁ କଣ ହେଲା? କଣ ହେଲା, ଚାଲ ସେ ପିଢା ଉପରେ ଠିଆ ହ। କାହିଁକି? ଆଲୋ ଆସୁନୁ। ଆଲୋ, ତତେ କହିଲି ଏତେ ଥର କଣ ପଚାରୁଛୁ ସତ୍ୟାନାସୀ, କେତେ ସବୁ କରିକି ଆସୁଛୁ ନା? ଗୋଟିଏ ଝିଅ ହେଇଛି ବୋଲି ଇନ୍ଦ୍ର ଚନ୍ଦ୍ର କିଛି ମାନୁନି, ଯାହା କହୁଛି ସେଇଆ କର। ଠିଆ ହେଲି, ଏବେ କହ ଆଉ କଣ କରିବି? ତୋର କିଛି କରିବାର ଦରକାର ନାହିଁ, ଯାହା କରିବି ମୁଁ କରିବି। ଏ ଦାସ ଝିଅ ଦେଲୁ ନିଅ। ତତେ ସିନା କୁତୁକୁତୁ ଲାଗୁଛି,
ହେଲେ ମୋ ହଲକ ଶୁଖି ଯାଉଛି। ମୁଣ୍ଡଟା ଓଦା କରିଦଉଛି କାହିଁକି? ଆଲୋ, ଏ ଅପର୍ତ୍ତି ଗୁଣିଆର କାଟ ପାଣି। ଲୋକେ କହନ୍ତି ସେ ଗଛରେ ବସି ଦେଶ ଦୁନିଆ ଭ୍ରମଣ କରି ସବୁ ଦେଖୁଥାଏ। ଏ ଦାସ ଝିଅ, କ'ଣ ହେଲା? ଆଉ ଡେରି କାହିଁକି କରୁଛୁ? ଆରେ ପାଣି ବାଲ୍ତି ଢାଳୁନୁ। ହଉ ବସିଯା, ତୋ ମୁଣ୍ଡ କ'ଣ ମୋ ହାତ ପାଇବ? ହଁ ଉପରକୁ ଆନା। ନଜର ପଡ଼ିବନି, ତୋ ଦେହକୁ ମୁଁ ଏବେ କିଳି ଦେଲି, ବୁଝିଲୁ? ଆଉ ଆଉ କିଛି ହବନି, କିଛି ହବନି ଲୋ। ମାଟିର କଥା।